ଓଡ଼ିଶାର ଛୋଟ ଗାଁଟିଏ। ଚାରିପାଖରେ ସବୁଜ ଧାନ କ୍ଷେତ, ତାଳ ଓ ଶାଳ ଗଛ। ଗାଁ ମଝିରେ ଗୋଟିଏ ପୁରୁଣା ପୋଖରୀ। ଏହି ଗାଁରେ ଜଣେ ସାଧାରଣ କୃଷକ ରହୁଥିଲେ, ଯାହାର ନାମ ଥିଲା ଚକ୍ରଧର। ଗାଁ ଲୋକ ତାଙ୍କୁ ସ୍ନେହରେ ଡାକୁଥିଲେ ମାଟିର ମଣିଷ। ଚକ୍ରଧରଙ୍କ ଜୀବନ ମାଟି ସହିତ ଜଡ଼ିତ। ସେ ମାଟିକୁ ମା ବୋଲି ମାନୁଥିଲେ। ପ୍ରତ୍ୟେକ ଦିନ ଖାଲି ପାଦରେ କ୍ଷେତକୁ ଯାଇ ମାଟିକୁ ଛୁଇଁ ସେ କହୁଥିଲେ, ମା, ଆଜି ମଧ୍ୟ ତୋର ମୁଁ ସେବା କରିବି। ସମୟ ବଦଳିଲା। କାଗଜ, ମହାଜନ, ସୁଧ ଆଉ ଆଇନ ଗାଁ ଜୀବନରେ ପଶିଲା। ଅନେକ ଚାଷୀ ଋଣ ନେଲେ, କାଗଜ ବୁଝି ନ ପାରି ଜମି ହରାଇଲେ। ଚକ୍ରଧର ଜାଣିଥିଲେ ମାଟି କେବେ ଠକେ ନାହିଁ, କିନ୍ତୁ ଲୋଭରେ ମଣିଷ ଠକିଯାଏ। କିନ୍ତୁ ଗୋଟିଏ ଦିନ ଭୁଲ କାଗଜ ଦେଖାଇ ଜମିଦାର ଚକ୍ରଧରଙ୍କ ଜମି ନେବାକୁ ଚେଷ୍ଟା କଲେ। ମାମଲା କୋର୍ଟକୁ ଗଲା। କୋର୍ଟରେ ଚକ୍ରଧର କହିଲେ, ମୋ ପାଖରେ କାଗଜ ନାହିଁ, କିନ୍ତୁ ମୋ ଘାମ ଏହି ମାଟିରେ ଲେଖା ହୋଇଛି। କେହି ହସିଲେ ତ କେହି ମଜାକ ଉଡ଼ାଇଲେ, କିନ୍ତୁ ସତ୍ୟ ଧୀରେ ଧୀରେ ସାମ୍ନାକୁ ଆସିଲା। ପୁରୁଣା ସାକ୍ଷୀ, ସୀମା, ସ୍ମୃତି ସବୁ କହିଦେଲା ସତ କଥା। ଜମିଦାର ହାରିଗଲେ। ଚକ୍ରଧର ଏବେ ବି ଗର୍ବ କଲେନି। ସେ ପୁଣି ଫେରିଗଲେ ନିଜ କ୍ଷେତକୁ। ମାଟିର ମଣିଷ କେବଳ ଗୋଟେ କାହାଣୀ ନୁହେଁ, ଏହା ହେଉଛି ଗାଁ ଜୀବନର ସତ୍ୟ, ଲୋଭର ପରିଣାମ, ମାଟି ସହିତ ମଣିଷର ସମ୍ପର୍କ। ଫକୀରମୋହନ ସେନାପତି ଦେଖାଇଛନ୍ତି, ମୂଳକୁ ଛାଡ଼ିଲେ ମଣିଷ ଖାଲି ହୋଇଯାଏ। ଚକ୍ରଧର ବୁଢ଼ା ହେଲେ ମଧ୍ୟ ତାଙ୍କର କ୍ଷେତ ଆଜି ବି ସବୁଜ, କାରଣ ଯିଏ ମାଟିକୁ ଭଲ ପାଏ, ମାଟି ତାକୁ କେବେ ଛାଡ଼େ ନାହିଁ।